ଏ କାହାଣୀ ମୋ 4 ବର୍ଷର ପୁଅର, ଯିଏ ଲାଷ୍ଟ ଷ୍ଟେଜ୍ ଅଫ୍ କ୍ୟାନ୍ସର ସହିତ ଲଢ଼ି ଆଜି ଜିତି ପାରିଛି। ଏ କାହାଣୀ ଗୋଟେ ବାପାର, ଏ କାହାଣୀ ଗୋଟେ ମାଆର, ଯିଏ ନିଜ ପୁଅର ପ୍ରାଣ ରକ୍ଷା କରିବା ପାଇଁ ଭାଗ୍ୟ ସହିତ ଲଢ଼ି ଭାଗ୍ୟକୁ ପରିବର୍ତ୍ତନ କରିପାରନ୍ତି। ଏ କାହାଣୀ ଭଗବାନଙ୍କ ଅଲୌକିକ ଶକ୍ତିର ଏକ ଉଦାହରଣ। ବାସ୍, ପ୍ରତ୍ୟେକ ବିପଦ ସମୟରେ ନିଜକୁ ଭଗବାନଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେବାର ଅଛି, ଆଉ ଭଗବାନ ନିଶ୍ଚୟ ଆମ ପ୍ରାଣ ରକ୍ଷା କରିବେ। ସେ ହିଁ ଆମର ସବୁକିଛି। ଜୟ ଜଗନ୍ନାଥ। ଏବେ କାହାଣୀଟିକୁ ଆରମ୍ଭ କରୁଛି, ଦେଖନ୍ତୁ। ସେଦିନ ଥାଏ 2020 ମସିହା ମେ ମାସ 15 ତାରିଖ। ମମିର ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ଆଜିକୁ ପ୍ରାୟ 2 ମାସ ବିତି ଯାଇଥାଏ। ତାରି ଭିତରେ ଆମ ସମସ୍ତଙ୍କ ଆଖିରୁ ଲୁହ ପୋଛି ଆମ କୋଳରେ ଜନ୍ମ ନିଏ ଗୁଡୁଲୁ। ଯାହାର ଆଗମନରେ ମଉଳି ପଡ଼ିଥିବା ମୋ ପରିବାର ପୁଣି ଥରେ ହସିବାକୁ ଲାଗେ, ପୁଣି ଥରେ ଖେଳିବାକୁ ଲାଗେ। ମମିର ବିୟୋଗରେ ଭାଙ୍ଗି ପଡ଼ିଥିବା ମୋ ପରିବାରର ସଦସ୍ୟ, ମୋ ବାପା, ମୁଁ, ମୋ ସ୍ତ୍ରୀ, ମୋ ଭଉଣୀ, ଆମ ସମସ୍ତଙ୍କୁ ତାହାର ଜନ୍ମ ଏକ ଅଜଣା ରାସ୍ତା ଫିଟାଇ ଦେଇଥିଲା ନୂଆ କରି ବଞ୍ଚିବା ପାଇଁ। ସମୟର ଅନ୍ତରାଳରେ ଧୀରେ ଧୀରେ ସେ ବଢ଼ି ଚାଲିଥାଏ। ତାପରେ ତାର ସେଇ ଖନି ଖନି କଥା, ସେଇ ଗୁଲୁଗୁଲିଆ ଚେହେରା ସତେ ଯେମିତି ଜୀବନର ପ୍ରତ୍ୟେକ କଷ୍ଟକୁ କ୍ଷଣ ମାତ୍ରକେ ଦୂର କରିଦେଉଥାଏ। ଗୁଡୁଲୁ ସହିତ ଜନ୍ମ ନେଇଥିଲା ମୋ ବାପାଙ୍କର ଆଉ ଗୋଟେ ଜୀବନ, ଯିଏ ନିଜର ନାତି ସହିତ ପୁଣି ଥରେ ଛୋଟ ପିଲା ଭଳି ହସିବାକୁ ଖେଳିବାକୁ ଲାଗିଥିଲେ। ଜେଜର ଭଲ ପାଇବା ସହିତ ଜେଜେମାର ଭଲ ପାଇବା ଦେବା ପାଇଁ ମଧ୍ୟ ଚେଷ୍ଟା କଲେ। ତାହାର ସେଇ ଅଳି ଅର୍ଦ୍ଦଳି ଦେଖିଲେ ବେଳେବେଳେ ଏମିତି ଲାଗେ ଯେମିତି ମୋ ମମି ପୁଣି ଥରେ ତା ରୂପରେ ଆମ ପାଖକୁ ଫେରି ଆସିଛି। ତାର ସେଇ ନିରୀହ ନିର୍ମଳ ହୃଦୟରେ ଭଗବାନଙ୍କ ପ୍ରତି ଥିବା ଆସ୍ଥା, ବିଶ୍ୱାସ, ଭଲ ପାଇବା, ଶ୍ରଦ୍ଧା ଏସବୁକୁ ଦେଖି ବେଳେବେଳେ ଏକ ଅଲୌକିକ ଶକ୍ତିର ଆଭାସ ହୁଏ, ଯାହା ତା ଜନ୍ମ ସମୟରୁ ତାକୁ ଆଶୀର୍ବାଦରେ ମିଳିଛି। ବାପାଙ୍କୁ ଭିଡ଼ିଓ ପଠେଇଲେ ବାପା କଣ କହିବେ? ଓହୋ। ସବୁ ବାପା ମାଙ୍କ ଭଳି ମୋର ମଧ୍ୟ ଇଚ୍ଛା ଥିଲା ମୋ ପୁଅ ବଡ଼ ହେବ, ଇଂଲିଶ ମିଡ଼ିୟମ ସ୍କୁଲ ଯିବ। ତାପରେ ତାକୁ ନେଇ ମୁଁ ଭୁବନେଶ୍ୱର ଚାଲି ଆସିଥିଲି। ସେଠି ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଥିଲା। ହସ ଖୁସିରେ ସଂସାର ଚାଲିଥିଲା, କିନ୍ତୁ ଏ ହସ ଖୁସିର ସଂସାର ଉପରେ କାହାର ଯେମିତି ନଜର ଲାଗିଯାଇଥିଲା। ଆଉ ହଠାତ୍